କୁମ୍ଭୀର ଓ ମାଙ୍କଡ଼ ଗପ। କୋଉ ଗପ? କୁମ୍ଭୀର ମାଙ୍କଡ଼। ତାହେଲେ ଶୁଣ। ନଦୀ କୂଳରେ ଏକ ଜାମୁକୋଳି ଥିଲା। କଣ ଥିଲା? ନଦୀ କୂଳରେ ଜାମୁକୋଳି ଥିଲା। ଯେଉଁଥିରେ ଏକ ମାଙ୍କଡ଼ ରହୁଥିଲା। କଣ ରହୁଥିଲା? ଯେଉଁଥିରେ ମାଙ୍କଡ଼ ରହୁଥିଲା। ସେ ନଦୀରେ ରହୁଥିବା ଏକ କୁମ୍ଭୀର ସହ ବନ୍ଧୁତା କରିଥିଲା। କଣ କରିଥିଲା? ବନ୍ଧୁତା କରିଥିଲା। ମାଙ୍କଡ଼ଟି ପ୍ରତିଦିନ କୁମ୍ଭୀରକୁ ମିଠା ମିଠା ଜାମୁକୋଳି ଖାଇବାକୁ ଦେଉଥିଲା। କଣ ଦଉଥିଲା? ଜାମୁକୋଳି ଦଉଥିଲା। ସେମାନେ ସାଙ୍ଗ ହେଇଯାଇଥିଲେ, ତେଣୁ ସେ ସବୁଦିନେ ଯୋଉ ମିଠା ମିଠା ଫଳ ଖାଇବା ପାଇଁ ଜାମୁକୋଳି ଦଉଥିଲା। ତାପରେ କଣ ହେଲା ଦେଖ ନା, ଦିନେ କୁମ୍ଭୀରର ସ୍ତ୍ରୀ କହିଲା, "ଯିଏ ଏତେ ମିଠା କୋଳି ଖାଉଛି, ତା କଲିଜା କେତେ ମିଠା ହୋଇନଥିବ?" କଣ କହିଲା? କେତେ ମିଠା ହେଇନଥିବ। ଯିଏ ଏତେ ମିଠା ଜାମୁକୋଳି ଖାଉଛି, ତା ହୃଦୟଟା କେତେ ମିଠା ହୋଇନଥିବ, କଲିଜାଟା କେତେ ମିଠା ହୋଇନଥିବ? ମତେ ସେହି ମାଙ୍କଡର କଲିଜା ଦରକାର। କଣ କହିଲା? ମତେ ସେହି ମାଙ୍କଡର କଲିଜା ଦରକାର। କୁମ୍ଭୀରଟି ମାଙ୍କଡକୁ ନିୟନ୍ତ୍ରଣ କରି ନିଜ ପିଠିରେ ବସାଇ ନଦୀ ମଝିକୁ ନେଇଗଲା। କଣ କଲା? ନଦୀ ମଝିକୁ ନେଇଗଲା। ଏବଂ ସବୁ କଥା କହିଲା। କଣ କହିଲା? ସବୁ କଥା କହିଲା। ମାଙ୍କଡଟି ଡରି ନ ଯାଇ ଚତୁରତାର ସହ କହିଲା, "ଓହୋ ବନ୍ଧୁ, ମୁଁ ତ କଲିଜା ଗଛରେ ଛାଡ଼ି ଆସିଛି। ଚାଲ ଫେରିଯିବା, ମୁଁ ନେଇ ଆସିବି।" କଣ କହିଲା? ଓହୋ ବନ୍ଧୁ, ତମେ ମତେ ଆଗରୁ କହିବା କଥା ନା ଆଉ। ମୁଁ ମୋ କଲିଜାକୁ ଗଛରେ ଛାଡ଼ି ଆସିଛି। ଆମେ ସବୁ ମାଙ୍କଡ ମାନେ ନିଜର କଲିଜାକୁ ଗଛରେ, ଜାମୁକୋଳି ଗଛରେ ରଖିଥାଉ। ସବୁ ଜାମୁକୋଳି ଗଛରେ ରଖିଥାଉ। ତ ତମେ ମତେ ଆଗୁଆ କହିଥିଲେ ମୁଁ ମୋ କଲିଜାକୁ ସାଙ୍ଗରେ ଧରିକି ଆସିଥାନ୍ତି। ମୂର୍ଖ କୁମ୍ଭୀର, ସେ ବି କିଛି ଜାଣିପାରିଲା ନାହିଁ। ମାଙ୍କଡ କଥାରେ ହଁ ମାରିଲା। ଏବେ ଦେଖିବା କଣ ହେଲା। କୁମ୍ଭୀରଟି ତାକୁ କୂଳକୁ ନେଇ ଆସିଲା। ମୂର୍ଖ କୁମ୍ଭୀର, ସେ ଜାଣିନି ଯେ ମାଙ୍କଡ ହେଉ ବା ମଣିଷ ହେଉ, ଯିଏ ବି ହଉ, ନିଜର କଲିଜା ନିଜ ଶରୀର ଭିତରେ ଥାଏ। କେହି କଲିଜା ବାହାର କରିକି ବଞ୍ଚି ପାରିବେ ନାହିଁ। ସେ କଣ କଲା? ମୂର୍ଖ କୁମ୍ଭୀର ମାଙ୍କଡ କଥାରେ ଶୁଣି ତାକୁ କଣ କଲା? କୂଳକୁ ପୁଣି ଗଛ ପାଖକୁ ନେଇ ଆସିଲା। ତାପରେ କଣ ହେଲା ଦେଖ। କୂଳରେ ପହଞ୍ଚିବା ମାତ୍ରେ ମାଙ୍କଡଟି ଡେଇଁ ପଡି ଗଛକୁ ଚଢିଗଲା। କଣ କଲା? ଗଛକୁ ଚଢିଗଲା। କୂଳକୁ ଯେତେବେଳେ ଆସିଲା, ସେ ଖପ୍ କରି ଡେଇଁଗଲା ଜାମ୍ବୁକୋଳି ଗଛକୁ। କଣ କଲା? ଜାମୁକୋଳି ଗଛ। ଜାମ୍ବୁକୋଳି ଗଛକୁ ଡେଇଁ ପଡିଲା। କଣ କଲା? ଜାମୁକୋଳି ଗଛକୁ ଡେଇଁ ପଡିଲା। ତାପରେ କହିଲା, "ରେ ବୋକା କୁମ୍ଭୀର, କଲିଜା କଣ କେବେ ଦେହରୁ ଅଲଗା ରହେ? ତୁ ବିଶ୍ୱାସଘାତକ। ଆଜିଠୁ ଆମ ବନ୍ଧୁତା ଶେଷ।" କଣ କହିଲା? ବନ୍ଧୁତା ଶେଷ। ରେ ମୂର୍ଖ କୁମ୍ଭୀର, ଲୋଭୀ କୁମ୍ଭୀର, କଲିଜା କଣ ମାନେ କଣ କହିଲା ସେ କି କଲିଜା କଣ ଶରୀରରୁ ବାହାର କଲେ ମଣିଷ କି ପଶୁ ଯିଏ ବି ହଉ, ସେ କଣ ବଞ୍ଚି ପାରିବ? ବଞ୍ଚି ପାରିବ ନାହିଁ। ତ ସିଏ ମୂର୍ଖ ହୋଇଥିବାରୁ ସେ ତାକୁ କୂଳକୁ ନେଇ ଆସିଲା। ଆଉ ମାଙ୍କଡ଼ କଣ କଲା ନା, କୂଳକୁ ପହଞ୍ଚିଲା ପରେ ଝପ୍ କରି କଣ କଲା? କରି ଡେଇଁ ପଡିଲା। ଗଛକୁ ଡେଇଁ ଡେଇଁ ପଡ଼ିଲା। ପଡିଲା। ତାପରେ ତାଙ୍କ ବନ୍ଧୁତାର କଣ ହେଲା? ସେ ଗୋଟେ ବିଶ୍ୱାସଘାତକ ବୋଲି ପ୍ରମାଣିତ ହେଇଗଲା। କଣ ହେଲା? ବିଶ୍ୱାସଘାତକ ବୋଲି ପ୍ରମାଣିତ ହେଇଗଲା। ଆଉ ତାଙ୍କ ବନ୍ଧୁତା ସେଇଠି ଶେଷ ହୋଇଗଲା। ଏଥିରୁ ଆମେ କଣ ଶିଖିଲେ କହିଲ? କଣ ଶିଖିଲେ? ବିପଦ ସମୟରେ ବୁଦ୍ଧି ହରାନ୍ତୁ ନାହିଁ। ଚତୁରତା ସହ କାମ କଲେ ଜୀବନ ରକ୍ଷା ହୋଇପାରିବ। କଣ ହବ? ଜୀବନ ରକ୍ଷା ହେଇପାରିବ। ବିପଦ ସମୟରେ କେବେ ଡରିବାନି। ନିଜର ବୁଦ୍ଧିକି ସବୁବେଳେ ଚତୁରତା ସହ କାମ କରିବା ଉଚିତ। ନିଜ ବୁଦ୍ଧି ଖଟାଇ ସବୁବେଳେ କାମ କରିବା ଉଚିତ। ଯେତେବେଳେ ବିପଦ ଆସିବ, ଆମେ ଡରି ଯାଇ କିଛି ଭୁଲ ଭାଲ କାମ କରିବାନି। ଆମେ ଡରିବାନି। ଚତୁରତା ସହ, ସାହସର ସହ ଆମେ ତାକୁ କଣ ସାମ୍ନା କରିବା। କଣ କରିବା? ସାମ୍ନା କରିବା। କଣ ଜାଣିଲ କହିଲ? ଏଥିରୁ ଏ ଗପରୁ କଣ ଜାଣିଲ? କଣ ଜାଣିଲ? ମାଙ୍କଡ଼ କଣ କଲା?